ଜୟ ଜଗନ୍ନାଥ। ହ୍ୟାଲୋ ଫ୍ରେଣ୍ଡ, ତ ପିଲେ, ପୋର୍ଟ ଆଡ଼ମିସନ୍କୁ ନେଇକି ବହୁତ ସାରା ପିଲାଙ୍କ ପ୍ରଶ୍ନ ଥିଲା, ସେହି ପ୍ରଶ୍ନର ଉତ୍ତର। ପିଲେ, ପ୍ରଥମ ପ୍ରଶ୍ନ ହେଉଛି, ମୋର ଥାର୍ଡ଼ ଫେଜ୍ରେ ଆସିଛି, ବଟ୍ ମୁଁ ସାଟିସ୍ଫାଇ ନୁହଁ, ମୋର ଆଡ଼ମିସନ୍ କରିବା ପାଇଁ ବାଧ୍ୟ କି? ଯଦି ମୁଁ ଆଡ଼ମିସନ୍ ନ କରିବି, ତାହେଲେ ମୁଁ ସ୍ପଟ୍ ପାଇଁ ଏଲିଜିବଲ୍ କି? ପୋର୍ଟରେ ଆପ୍ଲାଏ କରିପାରିବି କି? ଦ୍ୱିତୀୟ ନମ୍ବର ପ୍ରଶ୍ନ ହେଲା, ପୋର୍ଟରେ କଟ୍ ଅଫ୍ କେତେ କମିବ ନା ବଢ଼ିବ? ଆଉ ଗୋଟିଏ ବହୁତ ପଚରା ଯାଉଥିବା ପ୍ରଶ୍ନ, ସେକେଣ୍ଡ ଫେଜ୍ କେବେ ଆସିବ? ଏଇ ତିନୋଟି ପ୍ରଶ୍ନର ଉତ୍ତର ପିଲେ ଶେଷ ପର୍ଯ୍ୟନ୍ତ ଦେଖିବା। ଯଦି ନୂଆରେ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବା ନାହିଁ, ପରବର୍ତ୍ତୀ ସମୟରେ ଏମିତି ଜେନ୍ୟୁନ୍ ଆଣ୍ଡ ଅଥରିଟି ଭିଡ଼ିଓ ଦେବା ପାଇଁ। ତ ପ୍ରଥମ ପ୍ରଶ୍ନ ହେଉଛି, ସ୍ପଟ୍ରେ ଆପ୍ଲାଏ କରିବା ପାଇଁ ହେଲେ, ଯଦି ତୁମର ସିଲେକ୍ସନ୍ ହୋଇଛି, ତାହେଲେ ତୁମେ ଆଡ଼ମିସନ୍ କରିବା ପାଇଁ ବାଧ୍ୟ। ଆଡ଼ମିସନ୍ ନ କରିକି ଆମେ ସ୍ପଟ୍ରେ ଆପ୍ଲାଏ କରିପାରିବା ନାହିଁ, +3ର ଯାହା ଗାଇଡ଼ଲାଇନ୍ ଅଛି। ବଟ୍ ସ୍ପଟ୍ର ଗାଇଡ଼ଲାଇନ୍ ହିସାବରେ, କୌଣସି କାରଣରୁ ଯଦି ତୁମର ଆଡ଼ମିସନ୍ କ୍ୟାନସେଲ୍ ହୋଇଛି, ମାନେ କଲେଜ ତରଫରୁ କ୍ୟାନସେଲ୍ ହୋଇଛି ଆଡ଼ମିସନ୍, କିଛି ଟେନସନ୍ ନାହିଁ। କିନ୍ତୁ ତୁମେ ଯଦି ସିଲେକ୍ସନ୍ ହୋଇଛି, ତାହେଲେ ତୁମକୁ ଆଡ଼ମିସନ୍ କରିବାର ଅଛି। ଯଦି ତୁମେ ଆଡ଼ମିସନ୍ କରିକି ସ୍ଲାଇଟ୍ ଅପ୍ କରିଛ, ତାହେଲେ ତୁମେ ସ୍ପଟ୍ ପାଇଁ ଏଲିଜିବଲ୍। ଆଉ ଯଦି ତୁମର ସିଲେକ୍ସନ୍ ହୋଇଛି, ତୁମେ କଲେଜକୁ ଜମାରୁ ଯାଇନାହିଁ, ତାହେଲେ ତୁମର ଏଇ ପର୍ଯ୍ୟାୟରୁ ଆଡ଼ମିସନ୍ ହିଁ ବାଦ୍ ଦିଆଗଲା। ବୁଝିପାରୁଛ? ମାଇଣ୍ଡଫୁଲି ବୁଝନ୍ତୁ। ଦୁଇ ନମ୍ବର ପ୍ରଶ୍ନ ହେଲା, ସ୍ପଟ୍ର କଟ୍ ଅଫ୍ ମାର୍କ କେତେ କମିବ? ସ୍ପଟ୍ର କଟ୍ ଅଫ୍ ମାର୍କ ଅବଭିୟସଲି କମିବ ପିଲେ, ଏଥିରେ ଭାବିବାର କ'ଣ ଅଛି? ମୁଁ କହିଛି ପିଲେ, ଛୋଟ ଛୋଟ କଲେଜମାନଙ୍କରେ ତ ନିଜ ହିସାବରେ ସିଲେକ୍ସନ୍ କରିକି ଦେବେ। ତୁମର ଯଦି ଚିହ୍ନା ଜଣା ଅଛନ୍ତି ପ୍ରିନ୍ସିପାଲ୍ କିମ୍ବା ଡିଇଓ, ସେମାନଙ୍କ ସହିତ କଥା ହୁଅନ୍ତୁ। ସେମାନଙ୍କର ହାତରେ ଅଛି, ସେମାନେ ଚାହିଁଲେ କରିପାରିବେ ଆଡ଼ମିସନ୍ ସ୍ପଟ୍ରେ। ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟ କେବେ ଆସିବ? ସେକେଣ୍ଡ ଫେଜ୍ ପିଲେ, ଏହି ଆଡ଼ମିସନ୍ ଶେଷ ହେବାର 5 ଡେ ଭିତରେ ସେକେଣ୍ଡ ଫେଜ୍ ପଳେଇ ଆସିବ। ଆମର ଯେମିତି 8-9 ତାରିଖରେ ସ୍ପଟ୍ର ଆଡ଼ମିସନ୍ ସରୁଛି, ଭାବିକି ଚାଲ ଅଗଷ୍ଟ 15 ଭିତରେ ତୁମର ସେକେଣ୍ଡ ଫେଜ୍ ଅପଡ଼େଟ୍ ହୋଇଯିବ। ଆଶା କରୁଛି ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିବ। Thank you so much.